ଲୋକଟିଏ ପର୍ ଡେ କେତେଥର ପରିସ୍ରା ଯିବା ଉଚିତ, ଏବଂ ଯଦି ତା ଦେହରେ କିଛି ମାନେ ଚେଞ୍ଜେସ୍ ଦେଖୁଛନ୍ତି ତାହେଲେ ଜାଣିବ କି ଆମେ ଯାଇ ଟେଷ୍ଟ ଇମିଡ଼ିଏଟ୍ ଟେଷ୍ଟ କରିବା, ମାନେ କେତେ ଡ୍ୟୁରେସନ୍ରେ ପରିସ୍ରା ଲାଗେ ଜଣେ ଡାଇବେଟିସ୍ ପେସେଣ୍ଟକୁ? ନର୍ମାଲି ଜଣେ ମଣିଷ 1.5 ରୁ 2 ଲିଟର୍ସ ପାଣି ପିଅନ୍ତି, ତ ଦିନକୁ 5 ଥର ମ୍ୟାକ୍ସିମମ୍ ପରିସ୍ରା ହୁଏ। କିନ୍ତୁ ଡାଇବେଟିସ୍ ରୋଗୀମାନଙ୍କର କ'ଣ ହୁଏ, ବାରମ୍ବାର 8 ଥରରୁ ଅଧିକ ବି ହେଇପାରେ, ଦୋ 8 ଥର କିଛି କଟ୍ ଅଫ୍ ନାହିଁ, କିନ୍ତୁ 8 ଥରରୁ ଅଧିକ ହେଇପାରେ। ଆଉ ରାତିରେ ନର୍ମାଲି ଥରେ ଯଦି ଜଣେ ଉଠୁଛି ପରିସ୍ରା ପାଇଁ ସେଇଟା ନର୍ମାଲ, ଥରେରୁ ଅଧିକ ଅଧିକ ଟାଇମ୍ ଯଦି ପରିସ୍ରା ଲାଗିଲା, ଆଉ ତାପରେ ଶୋଷ ଅଧିକ ଶୋଷ ଲାଗିବ, ସେ ଜାଣିପାରୁଥିବେ କି କାହିଁକି ଗୋଟେ ପାଟିଟା ଅଠା ଅଠା ଲାଗୁଥିବ, ପାଟି ଶୁଖିଲା ଲାଗୁଥିବ, ଆଉ ଅଧିକ ପାଣି ପିଇବାକୁ ବି ତାଙ୍କୁ ଇଚ୍ଛା ହୁଏ। ଓକେ, ତ କେମିତି ମ୍ୟାମ୍ ଆକୁ ନିୟନ୍ତ୍ରଣ, ମାନେ ସେମିତି କିଛି ଅଛି କି ଯାହାଦ୍ୱାରା କି ଜଣେ ଆକୁ କଣ୍ଟ୍ରୋଲ କରିପାରିବ, ମାନେ ସେମିତି କିଛି ଅଛି ଟ୍ରିଟମେଣ୍ଟ କେମିତି କିଛି କରାଯାଏ? ସବୁଠୁ ପ୍ରଥମ ଟ୍ରିଟମେଣ୍ଟ ହେଲା ସୁଗାର କଣ୍ଟ୍ରୋଲ। ଆଚ୍ଛା, ତ ଆମର କିଡ଼ନୀର ଗୋଟେ ଲିମିଟ୍ ଥାଏ, ଯଦି ଆମ ବ୍ଲଡ଼୍ର ସୁଗାର 180 ରୁ କମ୍ ଅଛି, ତ ଆମ କିଡ଼ନୀ ସେଇଟା ଆବଜର୍ପସନ୍ କରିଦିଏ, ୟୁରିନ୍ ବାଟେ କିଛି ଗ୍ଲୁକୋଜ୍ ଆସେନି। କିନ୍ତୁ ବ୍ଲଡ଼୍ ସୁଗାର ଯଦି 180 ଉପରକୁ ଗଲା, ତାହେଲେ କିଡ଼ନୀର କ୍ୟାପାସିଟି ଉପରକୁ ପଳାଏ, ଆଉ ସେ ୟୁରିନ୍ ବାଟେ ହିଁ ସବୁଯାକ ଗ୍ଲୁକୋଜ୍ ପଳାଏ। ତ ଫାର୍ଷ୍ଟ ଆଣ୍ଡ ଓନ୍ଲି ହେଲା ସୁଗାର କଣ୍ଟ୍ରୋଲ। ସୁଗାର କଣ୍ଟ୍ରୋଲ ହେଲେ ଆପଣଙ୍କ ୟୁରିନ୍ ବାଟେ ଆଉ ଗ୍ଲୁକୋଜ୍ ଆସିବନି, କି ବାରମ୍ବାର ପରିସ୍ରା ଲାଗିବନି, କି ବାରମ୍ବାର ଇନଫେକ୍ସନ୍ ହେବାର ଚାନ୍ସ ହେବନି, ସେଇଟା ନମ୍ବର ୱାନ୍। ତା ଛଡ଼ା ପାଣି, ବହୁତ ଲୋକ କମ୍ ପାଣି ପିଅନ୍ତି, କମ୍ ପାଣି ପିଇଲେ ବି ଇନଫେକ୍ସନ୍ର ଚାନ୍ସ ବଢ଼ିଯାଏ। ତ 1.5 ରୁ 2 ଲିଟର୍ସ, 1.5 ଲିଟର୍ରୁ 2 ଲିଟର୍ ପାଣି ବି ପିଇବେ। ଆଉ ନେକ୍ସଟ, ଯେଉଁମାନଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ଅଛି ବହୁତ ଦିନ ହେଲା, ତା'ର ଅନ୍ୟ ପରିସ୍ରା ସମସ୍ୟା କିଛି ଥାଏ, ତ ତା'ର ଟ୍ରିଟମେଣ୍ଟ ଆଉ ଟିକେ ବି ଏକ୍ସଟେନ୍ସିଭ୍ ଥାଏ, ଅଲଗା ଥାଏ, ସେଇଟା ଆମେ ଡିସ୍କସ୍ କରୁ। ଓକେ ମ୍ୟାମ୍, ଯେମିତି ଆପଣ କହିଲେ ଯେ ପରିସ୍ରାରେ ଆମେ ଇନଫେକ୍ସନ୍ କଥା ମଧ୍ୟ କହୁଥିଲେ, ତ ଜଣେ ଡାଇବେଟିସ୍ ପେସେଣ୍ଟ ସପୋଜ୍ ତା'ର ବାରମ୍ବାର ପରିସ୍ରା ଲାଗୁଛି, ମାନେ ଆମେ କ'ଣ କହିବା କି ଯଦି ଡାଇବେଟିସ୍ଟା ବହୁତ ଦିନ ହୋଇଗଲାଣି, କଣ୍ଟ୍ରୋଲ୍ରେ ରହୁନି, ହେଭି ଡାଇବେଟିସ୍ ଅଛି, ସେ ସମୟରେ ବେସିକାଲି ବାରମ୍ବାର ଅଧିକ ମାତ୍ରାରେ ପରିସ୍ରା ଲାଗେ ନା ନାହିଁ, ଆରମ୍ଭରୁ ମଧ୍ୟ ଏଇଟା ଗୋଟେ ସିମ୍ପଟମ୍ ଆମେ ହିସାବରେ ନେବା ଯେ ଜଣେ ପ୍ରି ଡାଇବେଟିକ୍, ଯେଉଁଟାକୁ ଆମେ କୁହନ୍ତି ଯେ ଡାଇବେଟିସ୍ର ଯେଉଁ ଷ୍ଟାର୍ଟିଂର ପୂର୍ବରୁ ଏସବୁ ଲକ୍ଷଣ ଦେଖାଯାଏ? ଡାଇବେଟିସ୍ର ଷ୍ଟାର୍ଟିଂ ପୂର୍ବ ମାନେ ପ୍ରି ଡାଇବେଟିକ୍ ପେସେଣ୍ଟସ୍ମାନଙ୍କର ଏ ଲକ୍ଷଣ ଦେଖାଯାଏନି। ପ୍ରି ଡାଇବେଟିକ୍ ପେସେଣ୍ଟସ୍ମାନେ ବହୁତ ଆସିମ୍ପ୍ଟୋମାଟିକ୍ ଥାନ୍ତି, ତାଙ୍କର କିଛି ଲକ୍ଷଣ ନାହାନ୍ତି। ଡାଇବେଟିସ୍ ୱାନ୍ସ ହେଇଗଲା, ଡାଇଗ୍ନୋସିସ୍ ହେଇଯାଇଛି, ମାନେ ସୁଗାରଟା ବହୁତ ଅଧିକ ରହୁଛି, ଯେମିତି ମୁଁ କହିଲି କି 180ରୁ ଅଧିକ ହେଲେ ହିଁ ୟୁରିନ୍ ବାଟେ ସୁଗାର ଆସେ, ତ ଡାଇବେଟିକ୍ ପେସେଣ୍ଟସ୍ଙ୍କର ପ୍ରଥମ ଇନିସିଆଲ୍ ଡାଇଗ୍ନୋସିସ୍ ବେଳେ ଏଇ ସିମ୍ପଟମ୍ ଗୁଡ଼ା ଥାଏ, ଆଉ ସୁଗାରଟା ୱାନ୍ସ କଣ୍ଟ୍ରୋଲ୍ ହେଇଗଲା ଏ ସିମ୍ପଟମ୍ ଗୁଡ଼ା ସବୁ ଭଲ ହେଇଯାଏ, ଏଇଟା ଆଉ ରହେ ନାହିଁ। କିନ୍ତୁ କିଛି ବର୍ଷ ଡାଇବେଟିସ୍ ଧର 5 ବର୍ଷରୁ ବେଶୀ ହେଇଗଲା କି 10 ବର୍ଷରୁ ବେଶୀ ହେଇଗଲା, କଣ୍ଟ୍ରୋଲ୍ ରହୁନି, ତାପରେ ଅନ୍ୟ କିଛି କମ୍ପ୍ଲିକେସନ୍ସ ଆସେ ଡାଇବେଟିସ୍ର, ଯେଉଁଟାକୁ ଆମେ କହୁ ନ୍ୟୁରୋପାଥି। ନ୍ୟୁରୋପାଥି ମାନେ ଯେଉଁ ସ୍ନାୟୁଗୁଡ଼ା ଆମର ବ୍ଲାଡ଼ର୍ ମାନେ ପରିସ୍ରା ଯେଉଁ ଥଳିକୁ ସେଇଟାକୁ ଯେଉଁ ସ୍ନାୟୁଗୁଡ଼ା ଯାଇକି କନେକ୍ଟ କରେ, ସେଥିରେ ବି କିଛି ଡ୍ୟାମେଜ୍ ହେବା ଯୋଗୁଁ ୟୁରିନ୍ର ସବୁ ସମସ୍ୟା ପୁଣି ଆସିପାରେ। ଯେମିତିକି ପରିସ୍ରା ଗୋଟେ କଣ୍ଟ୍ରୋଲ୍ ରୁହେନି, ଟିକେ ବୟସ ହେଇଗଲେ ବି ଯେଉଁ ପ୍ରୋବ୍ଲେମ୍ଟା ହୁଏ, ଡାଇବେଟିସ୍ ଅନକଣ୍ଟ୍ରୋଲ୍ଡ ହେଲେ ବହୁତ ବର୍ଷ ହେଇଗଲେ ସେଇ ପ୍ରୋବ୍ଲେମ୍ ହୁଏ, ମାନେ ପରିସ୍ରାଟା କଣ୍ଟ୍ରୋଲ୍ ରୁହେନି, ଲାଗୁଥିବ ହେଇଯାଉଥିବ, କିମ୍ବା ସେନ୍ସେସନ୍ ହୁଏନି, ସେ ଜାଣିପାରୁନଥିବେ ପରିସ୍ରା ଲାଗୁଛି କିନ୍ତୁ ପରିସ୍ରାଟା ବୋହିଯାଉଥିବ, କିମ୍ବା ବାରମ୍ବାର ଲାଗୁଥିବ, ଯାଇକି ପରିସ୍ରା କରୁଥିବେ କିନ୍ତୁ ତାଙ୍କୁ କମ୍ପ୍ଲିଟ୍ ଲାଗୁନଥିବ କି ପରିସ୍ରା ପୁରା ଯାଇଛି। ତ ଏଇସବୁ ପ୍ରୋବ୍ଲେମ୍ସ ହୁଏ ଡାଇବେଟିସ୍ର କମ୍ପ୍ଲିକେସନ୍ ଯୋଗୁଁ, ଯେଉଁଟା ଆମେ କହୁ ନ୍ୟୁରୋପାଥି, ଅଟୋନୋମିକ୍ ନ୍ୟୁରୋପାଥିକୁ, ଆଉ ବ୍ଲାଡ଼ର୍ର ଟିକେ ପ୍ରୋବ୍ଲେମ୍ ହେଲେ ଏଇସବୁ କମ୍ପ୍ଲିକେସନ୍ସ ହେଇପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।